ମାଲ୍ୟଗିରି ପର୍ବତରେ ବହୁତ ସୁଟିଂ ହେବା ଯାଉଛି, ଯୋଉଟାକି ଅନୁଗୁଳରେ ଅବସ୍ଥିତ। ଅନୁଗୁଳ ମୁଭିରେ ଅନୁଗୁଳର ଯୋଉ ମାଲ୍ୟଗିରି ସ୍ଥିତି ଅଛି, ମାଲ୍ୟଗିରି ପର୍ବତରେ ଯୋଉ ଫିଲ୍ମ ସୁଟିଂ ହେଉଛି, ଫିଲ୍ମ ନାଁ ବି ମାଲ୍ୟଗିରି। ସେଥିରେ ବହୁତ ବହୁତ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିବ, କିନ୍ତୁ ସେଠି ଅଲଗା ଅଲଗା ନଜାରାରେ ଏତେ ଦେଶ ମାନେ ନିଜର କଲଚର ଉପରେ ଫିଲ୍ମ ତିଆରି ହେଉଛି, ଯୋଉଟାକି ଆଦିବାସୀ ପୂର୍ଣ୍ଣ ଏରିଆ କିମ୍ବା ଗାଉଁଲି ଢାଞ୍ଚାରେ ଯୋଉ ଫିଲ୍ମ ସୁଟିଂ ହେଉଛି, ସେଟାକୁ ବହୁତ ଭଲ ଲାଗିବ ନିଶ୍ଚୟ। ସେଥିରେ ସମସ୍ତଙ୍କୁ ପସନ୍ଦ ଆସିବ, କିନ୍ତୁ ସେଥିରେ ମୁଭିର ବହୁତ ଆକର୍ଷିତ ଭାବରେ ରହୁଛି ସେଥିରେ ମାଲ୍ୟଗିରିର ପର୍ବତ। ମୁଭିରେ ଦୁଇ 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 ଜଣଙ୍କର ତାରକାଙ୍କୁ ଦେଖିବାକୁ ମିଳିବ, ପ୍ରଥମେ ବାବୁସାନ ମହାନ୍ତି ଆଉ ସେକେଣ୍ଡରେ ଅମ୍ଳାନ ଦାସ। ସେମାନେ ଦୁଇ ଜଣ ଏକାଠି ଏ ଫିଲ୍ମରେ କାମ କରୁଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କର ବହୁତ ଅଲଗା ପ୍ରକାରର ବେଶ ଦେଖିବାକୁ ମିଳିଛି, କିନ୍ତୁ ସେଥିରେ ଏହି ମୁଭିକି ବହୁତ ୱେଷ୍ଟରେ ତାଙ୍କର ବହୁତ ପୋଷ୍ଟର ରିଲିଜ ହେଇସାରିଛି। ପୋଷ୍ଟର ରିଲିଜ ହେଲା ଭିତରେ ମାଲ୍ୟଗିରିର ଯେଉଁ ଲୁକ୍ ରହୁଛି ଅମ୍ଳାନ ଦାସ ସମ୍ମାନ ସିଦ୍ଧାନ୍ତ ମହାପାତ୍ରଙ୍କର, ଏଇ ଦୁଇ ଦୁଇ ଜଣ କାଷ୍ଟକୁ ବେଶୀ ଆକର୍ଷିତ ଭାବରେ ନିଆଯାଇଛି, କିନ୍ତୁ ସେଥିରେ ମୋତେ ଲାଗୁଛି ଫିଲ୍ମର ଏଇଟା ବ୍ଲକବାଷ୍ଟର ତମମାନଙ୍କ ଠିକ। କାହାଣୀ ଭିତରେ ସମସ୍ତେ ତ ହିରୋ ହିରୋଇନ୍ କି ପସନ୍ଦ କରନ୍ତି, ସେଥିରେ ଦୁଇ ଜଣ ଟ୍ୟାଲେଣ୍ଟେଡ୍ ହିରୋଇନ୍ ଯେଉଁଟାକି ଶିବାନୀ ସଙ୍ଗୀତା ଆଉ ସୌମ୍ୟ ସେଥିରେ ନିଜେ ରୋଲ୍ କରିଛନ୍ତି। ସେଥିରେ କାହାର କିଏ ପାର୍ଟନର ମୁଭି ଜାଣିନି, ମୁଭିକି ଏଭଳି ଭାବରେ ଦେଖାଯାଇଛି ଯେମିତିକି ପୋଷ୍ଟର ରିଲିଜ୍ର ଭୟ ଭୟ ସବୁବେଳେ ସମସ୍ତଙ୍କୁ ଅଲଗା ପ୍ରକାରର ଲାଗିଲା ଭଳି ସୃଷ୍ଟି କରୁଛି, କିନ୍ତୁ କନଫ୍ୟୁଜ୍ ହେବାର କିଛି ପ୍ରୟାସ ନାହିଁ। ମୁଭି ଅତି ଜଲ୍ଦି ତା'ର ପୁରା ଫୁଲ୍ ଟ୍ରେଜର୍ ଆଉ ଟ୍ରେଲର୍ ରିଲିଜ୍ କରିବାକୁ ଯାଉଛି, ସେଥିପାଇଁ କିଛିଟା ସୁଟିଂ ବାକି ରହିଛି। ସୁଟିଂ ସହିତ ଏଡିଟିଂ ବଗେରା ସବୁ ଅଫିସିଆଲି ଆନାଉନ୍ସମେଣ୍ଟ ହେଇପାରୁନି, ଆଉ ସେଥିରେ ଏଇ ସିନ୍ କି ଦେଖିବାକୁ ହେଲେ ଫାର୍ଷ୍ଟ ପ୍ରଥମେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ପୁରା ସବସ୍କ୍ରାଇବ୍ କରିନିଅ ଭାଇ, ତମମାନଙ୍କୁ ବେଷ୍ଟ ରହିବ। ଆଉ ଥରେ ବି କହି ରଖୁଛି ତମମାନଙ୍କୁ ଯଦି ଭଲ ଲାଗୁଛି କିଛି କିଛି କଣ୍ଟେଣ୍ଟ ବିଷୟରେ ଜାଣିଛ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ତାର ପୁରା ଡିଟେଲ୍ସଲି କୁହନ୍ତୁ। ଆଉ ସେକେଣ୍ଡରେ ଏଇ ଏଇଭଳି ମୁଭିକି ଯଦି ତମମାନେ ସେୟାର କରିବ ସମସ୍ତଙ୍କ ପାଖକୁ ଯିବ, ସମସ୍ତେ ତୁମକୁ କିଛି ନା କିଛି ଆଡ଼ଭାଇସ୍ ଦେବେ, ପ୍ଲିଜ୍ ମୋତେ ବି କିଛି ଆଡ଼ଭାଇସ୍ ମିଳିବ, କାରଣ ନୂଆ କରିବାକୁ ଚେଷ୍ଟା କରିବାକୁ ହେଲେ ଆଡ଼ଭାଇସ୍ ମିଳିବା ବହୁତ ଇମ୍ପୋର୍ଟାଣ୍ଟ। ହଁ, ଆଉ ବି କହି ରଖୁଛି ଏ ମୁଭି ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି, ଯେଉଁଟାକି ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି, ହିନ୍ଦୀ ଆଉ ଓଡ଼ିଆ ଲାଙ୍ଗୁଏଜ୍ରେ ରିଲିଜ୍ ହେବାକୁ ଯାଉଛି। ଏ ମୁଭି ଓଡ଼ିଶାର ବୋଧେ 4 ନମ୍ବର କି 3 ନମ୍ବର ମୁଭି ରହିବ, କାରଣ ପ୍ରଥମେ ଅମ୍ଳାନ ଦାସଙ୍କର ଭାଇ ମୁଭି ରିଲିଜ୍ କରାଯିବ ବି ଆନାଉନ୍ସମେଣ୍ଟ ହେଇଥିଲା, ସେକେଣ୍ଡରେ ମୁଭିକି ସେତିକି ପସନ୍ଦ କରୁଥିବା ଲୋକ ତାକୁ ଦମନ ଦେଖିସାରିଛନ୍ତି, ଦମନ ପରେ ଏଟା 3 ନମ୍ବରରେ ରହିଛି, 3 ନମ୍ବର 4 ନମ୍ବର ରାଙ୍କ ଭିତରେ ରହୁଛି। କିନ୍ତୁ ଫାର୍ଷ୍ଟ ମୋତେ ଭଲ ଲାଗୁଛି ତାର ପୋଷ୍ଟର ଆଉ ଡିଜାଇନିଂ, ମୋତେ ବେଷ୍ଟ ଲାଗିବ ମୁଭିର ଷ୍ଟୋରି ଆସିଲେ ଜଣାପଡ଼ିବ ମୁଭି କେତେ ସୁପର ଡୁପର ହିଟ୍ ଦେଇପାରିବ ନା ଫ୍ଲପ୍ ହେଇପାରିବ ନା ଡିଜାଷ୍ଟିଡ଼ ରହିପାରିବ, କିନ୍ତୁ ଭଲ ଲାଗିବ ଯେତେବେଳେ ହିଟ୍ ଉପରେ ହିଟ୍ ରହିଲେ ଆମର ବେଷ୍ଟ ରହିବ। ପ୍ରାୟ ଲୋକ ଆଉ କି କହିବାକୁ ଚେଷ୍ଟା କରିବୁନି ଏଇଟା କପି ମୁଭି ବୋଲି, କପି ମୁଭି ଆମକୁ ଆଉ ପସନ୍ଦ ନାହିଁ, ଆମର ନିଜ ଷ୍ଟୋରି ନିଜ ମୁଭି ଦେଖିବାକୁ ଚେଷ୍ଟା କରୁଛୁ, ନିଜେ ନିଜର ମୁଭିକି ଦେଖିବାକୁ ଭଲ ଲାଗିବ।